ଗରିବ ପରିବାରକୁ ଆଖିଠାର ମାରୁଛି ବିଜୁ ପକ୍କା ଘର ଯୋଜନା। ସରକାରଙ୍କ ତରଫରୁ ଘର ଖଣ୍ଡେ ନ ମିଳିବାରୁ ପାଲ ଘରେ ରହୁଛନ୍ତି ପାଞ୍ଚ ପ୍ରାଣୀ କୁଟୁମ୍ବ। ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି ରାୟଗଡ଼ା ଜିଲ୍ଲା କଲ୍ୟାଣ ସିଂହପୁର ବ୍ଲକ ଲମ୍ବତା ସାହିରେ। ଏଠାରେ ରହୁଥିବା ମନ୍ମଥ ବାଣୁଆ ଆଜକୁ ବର୍ଷେ ହେବ ସ୍ଥାନୀୟ ବାସିନ୍ଦା ଭାବେ ରହିଆସୁଥିଲେ ସୁଦ୍ଧା ସରକାରଙ୍କ ତରଫରୁ ଖଣ୍ଡେ ଘର ମିଳିପାରିନାହିଁ। ଫଳେ ବର୍ଷା ଖରା ଶୀତରେ ବାଧ୍ୟ ହୋଇ ପାଲ ଘରେ ରହୁଛନ୍ତି ଏହି ପାଞ୍ଚ ପ୍ରାଣୀ କୁଟୁମ୍ବ। କହିବାକୁ ଚାହିଁ ଯେ ବହୁତ ନିରୀହ ଗରିବ ଲୋକ, ତାଙ୍କେ କୁଲି କରିକି ବଞ୍ଚନ୍ତି ଖାଆନ୍ତି। ତାଙ୍କ ପରିବାର ହେଉଛି ପାଞ୍ଚ ଜଣ, ତାଙ୍କେ ଜଣେ କଷ୍ଟ ପଡ଼ୁଛନ୍ତି, କଷ୍ଟ ପଡ଼ିଲେ ତିନିଟା ପିଲା ତାଙ୍କେ କୁଲି ମଜୁରୀ ଏମିତି କାମ କରୁଛନ୍ତି। ଯିଏ କ'ଣ ଡାକିଲେ ସେଠି ଯାଇ କାମ କରିବେ, କାମ କରିକି ତିନିଟା ପିଲା ଟ୍ୟୁସନ୍ ପାଠ ପଢ଼େ, ବହୁତ ଅସୁବିଧା, ଜରି ଘୋଡ଼େଇକି ରହୁଛନ୍ତି, ଦିନେ ଖାଇଲେ ଦିନେ ନାହିଁ। ତାଙ୍କେ ତ ବିଡ଼ିଓକୁ ଜଣେଇଛନ୍ତି, ଗ୍ରେଭେଣ୍ଟ ଜଣେଇଛନ୍ତି ତିନି ଥର ଚାରି ଥର ଗଭର୍ଣ୍ଣମେଣ୍ଟକୁ, ବ୍ଲକ ସାମ୍ନାରେ ଘର, ବ୍ଲକ ଗଭର୍ଣ୍ଣମେଣ୍ଟକୁ ଦୃଷ୍ଟି ପଡ଼ୁନି, ବହୁତ ନିରୀହ। ସୁବିଧା ପାଇବେ, ଯାଉ ବିଡ଼ିଓ ଆସିକି ଦେଖିବେ, ବିଡ଼ିଓ ଆସିବ ଦେଖିବ, ନିଶ୍ଚୟ ତାଙ୍କେ ପାଇବେ। ଅନ୍ୟପଟେ କିଛିଦିନ ହେବ ମନ୍ମଥ ବିଦ୍ୟୁତ ଆଘାତରେ ଆହତ ହୋଇ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ ଆଗ ଭଳି କଷ୍ଟକର କାର୍ଯ୍ୟ କରିବା ସମ୍ଭବ ହେଉନାହିଁ। କୁଲି ମଜୁରିଆ କରି ଯାହା ଟଙ୍କା ଉପାର୍ଜନ କରୁଛନ୍ତି, ପିଲାଙ୍କ ପାଠପଢ଼ା ଏବଂ ଦିନକୁ ଦିଓଳା ଖାଇବାକୁ ଅର୍ଥ ସାଜୁଛି ବାଧକ। ଛୁଆ ପିଲା ପାଞ୍ଚ ଜଣ, ତିନି ଜଣ ଆଉ ସ୍ୱାମୀ ସ୍ତ୍ରୀ ପାଞ୍ଚ ପାଠ ପଢୁଛନ୍ତି। ହଁ, ପିଲାମାନେ ପାଠ ପଢୁଛନ୍ତି। ଆଚ୍ଛା, ପିଲାମାନେ ପାଠ ପଢ଼ିବାର ଅସୁବିଧା କିଛି ହେଉଛି କି? ହଁ, ଅସୁବିଧା ହେଉଛି, ସେମିତି କୁଲି ନାଲି କରି ଅଳ୍ପ ଅଳ୍ପ ପାଠ ହେଲେ ପଢ଼ଉଛି ଆଉ। ଘର ବି ଏଭଳିଆ ହେଇଛି, ଘର ସମସ୍ୟା କ'ଣ ରହିଛି? ଘର ତ ନାହିଁ ଆମକୁ, ଘର ତ ବହୁତ ଅସୁବିଧା। ଆଉ ଜୋରି ତାର ପାଲ ଗୋଡ଼େଇ କରି ଝାଟି ମାଟିରେ ଘର ବାନ୍ଧିକି ରହୁଛି, ବର୍ଷା ଦିନ ଆସିଲେ ଗୋଳି ଯାଉଛି, ବଡ଼ ହଇରାଣ ହେଇଯାଉଛି। ଏ ବିଷୟରେ କାହାକୁ ଜଣାଇଥିଲ କି? ହଁ, ଅଫିସରେ ଦେଇ ବ୍ଲକ ଅଫିସରେ ଲେଖିକରି ଦେଇଥିଲୁ। କେତେ ବର୍ଷ ହେଲା, କେତେ ଥର ଦେଇଛ? ଦୁଇ ଥର କ'ଣ ଦିଆ ହେଇଛି ବ୍ଲକ ଅଫିସରେ, କୌଣସି ଅଫିସର ଆସିନାହାନ୍ତି? ନାହିଁ, କିଏ ଆସିନାହାନ୍ତି। ବିଡ଼ିଓ କିଏ ବି ଆସିନାହାନ୍ତି? ବିଡ଼ିଓ କିଏ ଆସିନାହାନ୍ତି। ଆଚ୍ଛା, କଲେକ୍ଟର ଆସିଲା ବେଳକୁ ଦେଇଥିଲ ପରେ? ହଁ, କଲେକ୍ଟର ଆସିଲା ବେଳକୁ ମୋତେ ଦିଆ ହେଇଛି ଲେଖା। ତେବେ ଘର ଖଣ୍ଡିଏ ଯୋଗାଇ ଦେବା ପାଇଁ ଦୁଇ ଦୁଇ ଥର ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ବ୍ଲକ ପ୍ରଶାସନ ପକ୍ଷରୁ ଏହି ପରିବାର ଉପରେ ଦୃଷ୍ଟି ପଡ଼ୁନାହିଁ। ଏହି ପରିବାର ବ୍ଲକ ପ୍ରଶାସନ ସମ୍ମୁଖରେ ଥାଇ ପରିବାରକୁ ସାହାଯ୍ୟ ନ ମିଳିବାରୁ ପ୍ରଶାସନର ଅପାରଗତାକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଅନ୍ୟପଟେ ଏହି ବ୍ଲକରେ ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀ ବଞ୍ଚିତ ହେଉଥିବା ବେଳେ ଅଯୋଗ୍ୟ ହିତାଧିକାରୀ ସାମିଲ ହେଉଥିବା ସାଧାରଣରେ ଚର୍ଚ୍ଚା ହେଉଛି। ସେପଟେ ତୁରନ୍ତ ଏହି ପରିବାରକୁ ବିଜୁ ପକ୍କା ଘର ବା ଇନ୍ଦିରା ଆବାସ ଯୋଜନାରେ ସାମିଲ କରି ଘର ଖଣ୍ଡିଏ ଯୋଗାଇ ଦେବାକୁ ସାଧାରଣ ଲୋକେ ଦାବି କରିଛନ୍ତି। କଲ୍ୟାଣ ସିଂହପୁରରୁ ମିଣ୍ଟୁ ଦଣ୍ଡସେନାଙ୍କ ରିପୋର୍ଟ, ନ୍ୟୁଜ୍ ଫର ଓଡ଼ିଶା। ଲୋକଙ୍କ ପାଇଁ ସାତ ସପନ ହେଲା ଗ୍ରାମୀଣ ସଡ଼କ ଯୋଜନା। ଗାଁକୁ ଆମ୍ବୁଲାନ୍ସ ନ ଆସିବାରୁ ଅଟୋରେ ବୁହା ହେଲେ ପ୍ରସୂତି। ସୂଚନା ଅନୁଯାୟୀ ଡକ୍ରିକୋଟ ଝରି ଗାଁରେ ସେବତୀ ମାଝୀଙ୍କୁ ଗର୍ଭ ଯନ୍ତ୍ରଣା ହେବାରୁ ପରିବାର ଲୋକେ ହସ୍ପିଟାଲକୁ ନେବାକୁ 102 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ତେବେ ବର୍ଷା ହୋଇ ଗାଁର ଅବସ୍ଥା ଶୋଚନୀୟ ହୋଇଥିବାରୁ ଆମ୍ବୁଲାନ୍ସ ଆସିପାରିନଥିଲା। ବାଧ୍ୟ ହୋଇ ଗାଁ ଲୋକେ ଏକ ଖଟରେ 6 କିମି ବୋହି ଆଣିଥିଲେ। ତେବେ ମହିଳାଙ୍କ ପ୍ରସବ ଯନ୍ତ୍ରଣା ବଢ଼ିବାରୁ ତାଙ୍କୁ ଅଟୋରେ ନେଇଥିଲେ ଗାଁ ଲୋକେ। ସ୍ୱାସ୍ଥ୍ୟ କେନ୍ଦ୍ର ଦୂରରେ ଥିବାରୁ ମହିଳା ଜଣକ ଅଟୋରେ ପ୍ରସବ କରିଥିଲେ। ଅନ୍ୟପଟେ ଏହି ଘଟଣାକୁ 9 ଘଣ୍ଟା ବିତି ଯାଇଥିଲେ ସୁଦ୍ଧା ଆମ୍ବୁଲାନ୍ସ ଆସିପାରିନଥିଲା। ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କ ଏତେ ଯୋଜନା କାହା ପାଇଁ? କେବେ ନଜର ପଡ଼ିବ ଏହି ଉପାନ୍ତ ଅଞ୍ଚଳର ଲୋକମାନଙ୍କ ପାଇଁ? ସେପଟେ ଏନେଇ ଝରିଗାଁ ବ୍ଲକ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନଥିବା ଗ୍ରାମବାସୀମାନେ କ୍ଷୋଭ ପ୍ରକାଶ କରିଛନ୍ତି। ଟୋକ୍ରିକୋଟରୁ ବଳରାମ ଗୌଡ଼ଙ୍କ ରିପୋର୍ଟ, ନ୍ୟୁଜ୍ ଫର ଓଡ଼ିଶା।